ଚାଷୀଙ୍କର ବର୍ଷକର ଖାଦ୍ୟ ଓ ଆୟ ଏବେ ଜବାଦ କବଳରେ। ଗଞ୍ଜାମ ଜିଲ୍ଲାରେ ବାତ୍ୟା ଭୟ ଦୂର ହୋଇଥିଲେ ମଧ୍ୟ ଚାଷୀମାନଙ୍କର ସାରା ବର୍ଷର ଖାଦ୍ୟ ଓ ଆୟ ଉଭେଇ ଯାଇଛି। ଏହା କେବଳ ଜବାଦର ବର୍ଷା ପାଇଁ ବିଶେଷ କ୍ଷତି ହୋଇଛି। ଚାଷୀମାନଙ୍କର ପାଚିଲା ଧାନ ଫସଲ ମୁଣ୍ଡରେ ହାତ ଦେଇ ଲୁହ ଗଡ଼ାଉଛି ଚାଷୀ। କିପରି ସୁଝିବ କୃଷି ଋଣ, ବର୍ଷ ସାରା ଖାଇବ କ'ଣ, ଗୃହପାଳିତ ପଶୁମାନେ ଖାଇବେ କିପରି, ଅନ୍ନଦାତା ଅନ୍ନ ମୁଠାଏ ଖାଇବା ପାଇଁ ଦାଦନ ଖଟିଯିବାକୁ ଚିନ୍ତା କରୁଥିବା ବେଳେ ସରକାରୀ ସହାୟତା ଏକମାତ୍ର ଭରସା। ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକର ଗତ ଲଘୁଚାପ ଜନିତ ବର୍ଷାରେ ବହୁ ପରିମାଣର ପାଚିଲା ଧାନ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଜବାଦ ବାତ୍ୟା ଭୟ ଦୂର ହୋଇଥିଲେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ କ୍ଷେତରେ ପଡ଼ି ଧାନ ଫସଲ ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ପୂର୍ବରୁ ଯେଉଁ ଚାଷୀମାନେ ବାତ୍ୟା ଭୟରେ ଜମିରୁ ଯେଉଁ ଧାନ କାଟି ଗଦା କରିଛନ୍ତି ତାହା ଗାମିବା ଆରମ୍ଭ ହେଲାଣି। ବର୍ଷା ଛାଡ଼ିଲେ ବି ତାହା ଅମଳ କରି ବିକ୍ରି କରିବାକୁ ନେଇ ଧାନ ମଣ୍ଡି ତାହା ଗ୍ରହଣ କରିବ ନାହିଁ। ଚାଷୀଙ୍କ ଧାନ ଫସଲ ବ୍ୟାପକ ଭାବେ କ୍ଷତି ଘଟି ନିରାଶ ହୋଇଥିବା ବେଳେ ସରକାରୀ ସାହାଯ୍ୟ ଏକମାତ୍ର ଭରସା ହୋଇଛି। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା।